ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ଧନ୍ୱନ୍ତରୀ ପୂଜା। ସୂଚନା ଅନୁଯାୟୀ ଜମନକିରା ବ୍ଲକ ଅନ୍ତର୍ଗତ ରାଙ୍କିବାହାଲ ଗ୍ରାମରେ ପ୍ରଥମ ବର୍ଷ ପାଳିତ ହୋଇଯାଇଛି ଦେବୀ ଧନ୍ୱନ୍ତରୀଙ୍କର ପୂଜା ଉତ୍ସବ। କୃଷ୍ଣଗୁରୁ ଭଜନ ସହିତ ହୋମଯଜ୍ଞ ଅତି ଧୁମଧାମରେ ପାଳିତ କରିଛନ୍ତି ଗ୍ରାମବାସୀମାନେ। ଏହି ଯଜ୍ଞରେ ଗ୍ରାମର କିଶୋର ବେହେରା, ମନୋଜ ବେହେରା, ସୁଶାନ୍ତ ନାୟକ, ଅକିଳ ନାୟକ, ସୁଶୀଲ ନାୟକ, ହୃଦାନନ୍ଦ ନାୟକ, ଜୟରାମ ବେହେରା ପ୍ରମୁଖ ସପତ୍ନୀ କର୍ତ୍ତା କାର୍ଯ୍ୟ ତୁଳାଇଥିବା ବେଳେ ସତ୍ୟ ପାଣିଗ୍ରାହୀ ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ। ଆଗକୁ ପ୍ରତ୍ୟେକ ବର୍ଷ ଏହି ଉତ୍ସବ ପାଳନ କରିବେ ବୋଲି ଗ୍ରାମବାସୀମାନେ ପରିପ୍ରକାଶ କରିଛନ୍ତି। ଜମନକିରାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧ୍ୟା ନ୍ୟୁଜ୍। जदि आपंक आम भिडी भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु नहीं।